ଦେଖନ୍ତୁ, ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟା ଆମେ ମାସେ ତଳେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସବୁ ଖେଳାଳି ଭାଇମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ। ଆଜି ଏକ ଐତିହାସିକ ଦିନ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସମସ୍ତ ଯୁବ ଖେଳାଳିମାନେ ଏବଂ ସମସ୍ତ ମାନେ ସିନିୟର ସିଟିଜେନ୍ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀର ଇନଫୋସିସ୍ ରୋଡ଼ ଉପରେ ଏକ 9,55,000,000 ଅନୁଦାନ ଦେଇ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିଥିଲେ। ସ୍ୱର୍ଗତ ବିଜୁ ବାବୁ ସଦାବେଳେ ଚାହୁଁଥିଲେ କିଭଳି ଭାବରେ ରାଜ୍ୟର ପିଲାମାନେ କିଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ବିଦେଶରେ କିଭଳି ଭାବରେ ନାଁ କମାଇବା ପାଇଁ ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ମାନେ ଭୁବନେଶ୍ୱର ନୁହେଁ ସାରା ଓଡ଼ିଶାରେ ସେଇଭଳିଆ ପରିସ୍ଥିତି ଆଣିକି ପହଞ୍ଚାଇଲେଣି, ଯେଉଁଠିକି ନୂଆ ନୂଆ ଖେଳାଳିମାନେ ଉଦ୍ଭାବନ ହେଉଛନ୍ତି। ଏବଂ ଆଜି ଆପଣ ଦେଖିଥିବେ 2-4 ଦିନ ତଳେ ଟୋକିଓରେ ଯେଉଁ ଅଲିମ୍ପିକ୍ ୱାର୍ଲଡ କପ୍ ହକି ହେଉଥିଲା ଆମର ପୁରୁଷ ଏବଂ ମହିଳାଙ୍କର, ସେଥିରେ ଆମେ ସେମିଫାଇନାଲ ପର୍ଯ୍ୟନ୍ତ ଗଲେ। ସେଇ ଯେଉଁ ସମୟରେ ହକିକୁ ସଦାବେଳେ ନେଗ୍ଲେକ୍ଟ କରାଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ୱାର୍ଲଡ କପ୍ ହକି ଏଠି ଭୁବନେଶ୍ୱରରେ କଲେ ଏବଂ 2023 ପୁନର୍ବାର ହକି ୱାର୍ଲଡ କପ୍ ହେବା ପାଇଁ ଯାଉଛି ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ରାଉରକେଲାରେ, ଯେଉଁଠିକି ଆମର ରାଉରକେଲାରେ ଏକ ଷ୍ଟାଡିୟମ ବି ତିଆରି ହେଉଛି 20,000 କାପାସିଟି ଲୋକଙ୍କର ପାଇଁ ଦେଖିବା ପାଇଁ, ଯେ ସେଠାରେ ଏକ ଭିତ୍ତିଭୂମି ସ୍ଥାପନ ହେଉଛି ଯେଉଁଠାରେ ଆମର ଖେଳାଳିମାନେ ନିଶ୍ଚିନ୍ତ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ବହୁତ ଖେଳାଳି ବାହାରିବେ, ଆହୁରି ଭଲ ଭଲ ଖେଳାଳି ବାହାରିବେ। ଯେଉଁଟାକି ଦିନ ଥିଲା ଆମର ଭୁବନେଶ୍ୱରକୁ ଏଜୁକେସନାଲ ହବ୍ରେ ଥିଲା, ଆଜି ସ୍ପୋର୍ଟସ ହବ୍ରେ ଓଡ଼ିଶା ପରିଚିତ ହେଉଛି ଏବଂ ଭୁବନେଶ୍ୱର ବର୍ତ୍ତମାନ ଭୁବନେଶ୍ୱରରେ ଖେଳାଳିମାନେ ବହୁତ ଭଲ, ଭୁବନେଶ୍ୱର ନୁହେଁ ସାରା ରାଜ୍ୟରୁ ଭଲ ଭଲ ଖେଳାଳିମାନେ ଆସିକି ବର୍ତ୍ତମାନ ଖେଳ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି।